ବିଭିନ୍ନ ପ୍ରକାର ପନିପରିବା ଚାଷ ହେଉଥିବା ଏହି ଜମିରେ ଏବେ ଆଗ ଅପେକ୍ଷା ଜଳର ଆବଶ୍ୟକତା 50% ରୁ 80% ଭାଗ କମିଛି। ସାର ବି 40ରୁ 70% ଭାଗ କମ୍ ଲାଗୁଛି। ପୂର୍ବାପେକ୍ଷା ଅଧିକ 2ରୁ 4 ମାସ ଯାଏଁ ଅମଳ ମିଳୁଛି। ଆଉ ରୋଗପୋକ ଆକ୍ରମଣ ହ୍ରାସ ପାଇବା ସହ ସବୁଠୁ ବଡ଼ କଥା ହେଉଛି, ଖର୍ଚ୍ଚ କମିବା ଫଳରେ ଲାଭ 1.5ରୁ 2 ଗୁଣ ବଢ଼ିଛି। ଏତେ ସବୁ ଲାଭ ମିଳୁଛି କେବଳ ମାତ୍ର ଦୁଇଟି ଜ୍ଞାନକୌଶଳର ପ୍ରୟୋଗ ଫଳରେ, ଯାହାକୁ ଯେକୌଣସି ସାଧାରଣ ଚାଷୀ ନିଜ ଜମିରେ ଆପଣେଇ ପାରିବେ। ଏହା ହେଉଛି ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ଏବଂ ପ୍ଲାଷ୍ଟିକ୍ ମଲଚିଂ ବା ଛାଦୀକରଣ। ଏହି ଦୁଇଟି ଟେକ୍ନୋଲୋଜିକୁ ନିଜ ଚାଷ ପଦ୍ଧତିରେ ସାମିଲ କରି ଆଶାତୀତ ଲାଭ ପାଇପାରିଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାହାବଳପୁରର ଶିଶିର ରାଉତ। 3 ଏକର ଜମିରେ ସେ ଭେଣ୍ଡି, ବିନ୍ସ, ବାଇଗଣ, ପୋଟଳ, ପିଆଜ ଆଦି ଚାଷ କରୁଥିବା ବେଳେ ପ୍ରଥମେ 1 ଏକର ଜମିରେ ଡ୍ରିପ୍ ଇରିଗେସନ୍ ଓ ମଲଚିଂ କରିଛନ୍ତି। ଆଗକୁ ପୁରା ଜମିରେ ଏହି ପଦ୍ଧତି ପ୍ରୟୋଗ କରିବେ। ବର୍ତ୍ତମାନ ତ ମୋର ଲାଗିଛି, ଭେଣ୍ଡି ଲାଗିଛି, ନଟା ବିନ୍ସ ଲାଗିଛି, ପୋଟଳ ଲାଗିଛି, ବାଇଗଣ ଲାଗିଛି ଆଉ ସେପଟରେ କିଛି ପିଆଜ ବି ଲାଗିଛି। ବର୍ତ୍ତମାନ ଲେବର ସମସ୍ୟା ଯେମିତି ଦିନକୁ ଦିନ ବୃଦ୍ଧି ହେଉଛି, ସେ ମାନେ ତା'ର କିଛି ସମାଧାନ ହେଇପାରୁନି ଲେବର ସମସ୍ୟା। ତେଣୁକରି ଆମର ଏଇ ମଲଚିଂ ଆଉ ଡ୍ରିପ୍ କରିବା ଦ୍ୱାରା କ'ଣ ହେଉଛି ନା, ଆମର ମଜୁରୀ ସମସ୍ୟା ଟିକେ କମିଯାଉଛି। କମିଯାଉଛି କ'ଣ, ଆମର ପ୍ରତ୍ୟେକ ଫସଲରେ କିଛି କାମ କଲାବେଳେ କିଛି ମାନେ କ'ଣ କୋଡ଼ା, ଖୁସା, ମାଟି ଦେବା, ଏଇସବୁ ଜିନିଷ ମଲଚିଂରେ ଏଇସବୁ ଜିନିଷ ନାହିଁ। ତେଣୁ କରିକି ଆମେ ଯଦି ଏଇ ମଲଚିଂ ଆଉ ଡ୍ରିପ୍ ଆପଣେଇବା, ଆମର ମଜୁରୀ ସମସ୍ୟା କମିଯିବ। ତାପରେ ଆମର ଯେଉଁ ଘାସ ବଛା ହେଉଛି, ଜରି ପକାଇବା ଦ୍ୱାରା ଆମର ଘାସ ବଛା ଯେଉଁ ମଜୁରୀଟା, ସେଇଟା ବି ରହୁଛି। ମୁଖ୍ୟ ଜିନିଷ ହେଉଛି, ଯେଉଁ ଫସଲର ଯେଉଁ ଯଦି ସମୟ ଯେତିକି ଦିନ ଫଳିବା କଥା, ସେଇଟା ଆଉ ଅଧିକ 2-4 ମାସ ଅଧିକ ଫଳୁଛି। ତା ଦ୍ୱାରା ଆମର ଅଧିକ ଅମଳ ବି ହେଉଛି ଆଉ ତାପରେ ରୋଗ ପୋକ ଆମର ବି ବହୁତ କମ୍ ଲାଗୁଛି। ମୋର ପାଖାପାଖି 3 ଏକର ଜାଗା ଅଛି। ମୁଁ କିନ୍ତୁ ଏଇ 1 ଏକରରେ ଯେଉଁ ଡ୍ରିପ୍ ମଲଚିଂଟା ମୁଁ 1 ଏକରରେ କରିଛି ଆଉ ସେପଟ ଏରିଆକୁ ଆମେ ଯାଇନୁ। ଯେହେତୁ ପ୍ରଥମେ ଦେଖୁଥିଲି କେମିତି କ'ଣ ରେଜଲ୍ଟ ଆସୁଛି, କିନ୍ତୁ ବଢ଼ିଆ। ମୋ ମତରେ ସବୁ ଆମର ଯେତିକି ଜମି ଅଛି, ଆମେ ଯଦି ଡ୍ରିପ୍ ମଲଚିଂ କରିବା, ତାହେଲେ ବହୁତ ଲାଭବାନ ହେବା। ଆଉ ଏବେ ଜମି ପ୍ରିପେୟାର ହେଉଛି ତରଭୁଜ ପାଇଁ। ଦୀର୍ଘ 15 ବର୍ଷ ହେଲା ସାଧାରଣ ବା ପାରମ୍ପରିକ ପ୍ରଣାଳୀରେ ପନିପରିବା ଚାଷ କରି ଆସୁଥିବା ଶିଶିର ଯାଜପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକଙ୍କ ପରାମର୍ଶ କ୍ରମେ ଆଧୁନିକ ପଦ୍ଧତି ଆପଣେଇଲେ। ଗୋଟିଏ ଜମିକୁ ତରଭୁଜ ଚାଷ ପାଇଁ ପ୍ରସ୍ତୁତ କରିବା ବେଳେ ଆମେ ଦେଖିବାକୁ ପାଇଲୁ, ସେ କେମିତି କିଆରିରେ ବୁନ୍ଦା ଜଳସେଚନ ଓ ଛାଦୀକରଣ କରୁଛନ୍ତି। ପ୍ରଥମେ ଧାଡ଼ି ଧାଡ଼ି ସିଆର କାଟି ତା ଉପରେ ବୁନ୍ଦା ଜଳସେଚନ ପାଇଁ ପାଇପ୍ ବିଛାଯାଉଛି। ପାଇପ୍ ଗୁଡ଼ିକ ପାଣି ପମ୍ପକୁ ସଂଯୋଗ ହୋଇଛି। ଗୋଟିଏ ଥର ଏହି ପାଇପ୍ କିଣିଲେ ତାହାକୁ 5-6 ବର୍ଷ ଯାଏଁ ବଦଳାଇବାକୁ ପଡ଼େନି। ପାଇପ୍ ବିଛାଇବା ପରେ ଛାଦୀକରଣ ପାଇଁ ସିଆରକୁ ପ୍ଲାଷ୍ଟିକ୍ ଚଦରରେ ଘୋଡ଼ାଇ ଦିଆଯାଏ ଏବଂ ମଞ୍ଜି ବା ଚାରା ଲଗାଇବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ କଣା କରାଯାଏ। ପ୍ଲାଷ୍ଟିକ୍ ଚଦରକୁ ମଧ୍ୟ 3 ବର୍ଷ ଯାଏଁ ବିଭିନ୍ନ ଚାଷ ପାଇଁ ବାରମ୍ବାର ବ୍ୟବହାର କରାଯାଇପାରିବ। ସେ ଯେତିକି ପାଉଥିଲେ, ତାର 2 ଗୁଣା ପାଖାପାଖି ଅଧିକ ଫସଲ ଅମଳ ପାଇଲେ ଏବଂ ତାଙ୍କର ସେଇ ଯେଉଁ ରୋଗପୋକ ସମସ୍ୟା ମଧ୍ୟ କମିଗଲା। ଘାସ ବାଛିବାରେ ଘାସର ଟୋଟାଲି ଘାସ ହିଁ ରହିଲା ନାହିଁ। ଘାସ ବାଛିବା ଖର୍ଚ୍ଚ କମିଗଲା, ଯେହେତୁ ରୋଗପୋକ ସମସ୍ୟା ଅଧିକ ରହିଲା ନାହିଁ ଏବଂ ଫଳର ସାଇଜ୍ ମଧ୍ୟ ଭଲ ହେଲା। ଯେତିକି ପୂର୍ବରୁ ତାଙ୍କର ଫଳର ଗୋଟେ ଗୋଟେର ସାଇଜ୍ ଆସୁଥିଲା, ତାଠୁ ଅଧିକ ଭଲ ଆସିଲା ଏବଂ ତାର କ୍ୱାଲିଟିରେ ମଧ୍ୟ ଭଲ ଆସିଲା। ତାର ଲଶ୍ଚର ବା ତାର ଯେଉଁ ଗୁଣାତ୍ମକ ଭ୍ୟାଲୁ, ସେଇଟା ବଢ଼ିଲା। ସେଇ ଅନୁସାରେ ତାଙ୍କର ମାର୍କେଟିଂ ମଧ୍ୟ ବହୁତ ଭଲ ହେଇପାରୁଛି। ଏହି ଦୁଇଟି ପଦ୍ଧତି ଆପଣେଇ 3 ଏକର ଜମିରୁ ଶିଶିରଙ୍କ ବାର୍ଷିକ ରୋଜଗାର 10-12 ଲକ୍ଷ ଟଙ୍କାକୁ ବଢ଼ିଛି, ଯେଉଁଥିରୁ ପ୍ରାୟ 7 ଲକ୍ଷ ଟଙ୍କା ଲାଭ ମିଳୁଛି। ଆଗରୁ ଯେଉଁ ଚାଷ ହେଉଥିଲା, ସେଥିରେ କ'ଣ କି ଆମର ଗୋଟେ ସିଷ୍ଟମେଟିକ୍ ଜିନିଷଟା କିଛି ହେଉନଥିଲା। ଏଥିରେ କ'ଣ, ଏଥିରେ ଚାଷ କରିବା ଦ୍ୱାରା ଗୋଟେ ସିଷ୍ଟମେଟିକ୍ ଜିନିଷଟା ଆମର ଆସୁଛି। ଆମେ କେତେ ଆଗରୁ ଏଥିରେ ଆମର କେମିତି କ'ଣ ଅମଳ କେତେ ରଖୁ କରୁଛନ୍ତି, ବର୍ଷରେ କେତେ ସାର ଦେଉଛନ୍ତି, ତା କେତେ ଇଏ ଲାଗୁଛି, ଏଇସବୁ ଜିନିଷ ଆଗରୁ ଆମେ ହିସାବ ପତ୍ର ରଖୁନଥିଲୁ। କିନ୍ତୁ ଏ ନୂତନ ପଦ୍ଧତିରେ ଆପଣେଇବା ଦିନରୁ ମୋର କେତେ ଲେବର କେତେ ଯାଉଛି, ମଞ୍ଜି କେତେ ଖର୍ଚ୍ଚ ହେଉଛି, ସାର କେତେ ରହୁଛି, ଏହାର ଡିଟେଲ୍ସ ରହିପାରୁଛି। ତାପରେ ଆଗରୁ ଯେଉଁ ଆମ 1 ଏକରେ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଟଙ୍କା ଆମେ ଇନକମ୍ କରୁଥିଲୁ, କିନ୍ତୁ ମୁଁ ବର୍ତ୍ତମାନ ମୁଁ ଦେଖୁଛି 1 ଏକରୁ ପାଖାପାଖି 3 ଲକ୍ଷ 4 ଲକ୍ଷ ଟଙ୍କା ଜଣେ ଇନକମ୍ କରୁଛି। ପନିପରିବା ଚାଷ ସହିତ ଏହି ଅଗ୍ରଣୀ ଚାଷୀ ଶିଶିର ବର୍ଷେ ହେଲା ଖୋଲା ଜାଗାରେ 100ଟି ଦେଶୀ କୁକୁଡ଼ା ପାଳିଛନ୍ତି। ଯାହାକି ଆଗକୁ ତାଙ୍କ ରୋଜଗାର ଆହୁରି ବଢ଼ାଇବ ବୋଲି ଆଶା। ଜଙ୍ଗଲୀ ଜୀବ ରହୁଛନ୍ତି ଆମର, ଜଙ୍ଗଲୀ ବିଲେଇ ଯେଉଁଟା କହୁଛନ୍ତି କଟାସ, ତାକୁ ଆକ୍ରମଣ କରିବେ। ତେଣୁକରି ମୁଁ ତାକୁ ଜାଲ ଫାଲ ଘେରେଇକି ତାକୁ ରଖିଛି। ଆଉ ହଁ, ମୁଁ ବର୍ତ୍ତମାନ ସେଥିରେ ପାଖାପାଖି 100ଟା ଖଣ୍ଡ କୁକୁଡ଼ା ଆମର ଦେଶୀ ବ୍ରିଡ଼ର ରଖିଛି। ଆଉ ସେଇଟା ତ ବର୍ଷେ ହେଲା ରଖିଛି। ତା'ର ଲାଭ କ୍ଷତି ଏପର୍ଯ୍ୟନ୍ତ ତା'ର ମାନେ ଆସିନି, ତା'ର କାଲକୁଲେସନ୍ କରିନି। କିନ୍ତୁ ସେଟା ଗୋଟେ ରଖିଛି, ଭବିଷ୍ୟତରେ ଜଣାପଡ଼ିବ ଆକ୍ଚୁଆଲି କେତେ କ'ଣ ଲାଭ ହେଉଛି, କ୍ଷତି ହେଉଛି। ଏଇଟା ବର୍ଷେ ହେଲା ଷ୍ଟାର୍ଟ କରିଛି ତାକୁ।